ମଣିଷ ମାତ୍ରକେ ଲୋଭୀ। ସବୁ ମଣିଷ ନିଜ ଲୋଭ ପାଇଁ କିଛି କିଛି କାମ, ଯେତେ ବଡ଼ ବଡ଼ ଲୋକ ହେଲେ ବି ସେ ଇଲେକ୍ସନ୍ ସମୟରେ ସେ କିଛି ପଇସା ନେଇକିରି ଭୋଟ୍ ଦେଉଛି, ନହେଲେ ସେ କୌଣସିଠୁ କିଛି ନା କିଛି ସ୍ୱାର୍ଥ ପାଇନେ ସେ କିଛି ଗୋଟେ କାମ କରିଦେଉଛି, କି କାହାରି ଗୋଟେ ସିଏ ମାନେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଅନ୍ୟ କାହାରି ପାଇଁ କିଛି ଗୋଟେ କାମ କରୁଛି। ସେଇଭଳିଆ ଆମର ଆଦିବାସୀ ଲେଭେଲରେ ବି ବହୁତ ଲୋକ ଅଛନ୍ତି, ଯେଉଁମାନେ ସେଇଭଳିଆ କୌଣସି ଠକାମିର ଶିକାର ହେଇକି କି ଲୋଭର ଶିକାର ହେଇକି ସେମାନେ କନଭର୍ସନ୍ ହେଉଛନ୍ତି କି ତାଙ୍କର ଜାତି ପରିବର୍ତ୍ତନ କରୁଛନ୍ତି। ଏଇଭଳିଆ ବହୁତ ଜାତି ପରିବର୍ତ୍ତନ କରିଛନ୍ତି। ତ ସେଇ ଯେଉଁ ଜାତି ପରିବର୍ତ୍ତନ କରିଦିଅନ୍ତି, ସେ ମାଝୀ ହେଉ, କୁଲ ହେଉ କି ଅଲଗା କୌଣସି ଆଦିବାସୀ ହେଉ, ସେମାନଙ୍କୁ ତାଙ୍କର ସମ୍ପ୍ରଦାୟର ଲୋକମାନେ କୁହନ୍ତି ଯେ ଏମାନେ ହେଉଛନ୍ତି ଦଗଲା ହିନ୍ଦୁ କି ଦଗଲା କୁଲ କି ଦଗଲା ମାଝୀ। ତ ମୋର ଗୋଟେ କହିବା କଥା ଯେ ଦଗଲା ଶବ୍ଦଟା ଲଗେଇକି ନିଜର ସମ୍ପ୍ରଦାୟ ନାମଟା ନିଅ ନାହିଁ। ତୁମେ ସେମାନଙ୍କୁ ଦଗଲା ମାଝୀ କୁହ ନାହିଁ କି ଦଗଲା କୁଲ କୁହ ନାହିଁ, ତୁମେ ସେମାନଙ୍କୁ ଦଗଲା ଖ୍ରୀଷ୍ଟିଆନ କୁହ। ଦଗଲା ଶବ୍ଦଟା ନିଜ ସମ୍ପ୍ରଦାୟ ନାମରେ ଲଗେଇକି ନିଜ ସମ୍ପ୍ରଦାୟଟାକୁ ବଦନାମ କର ନାହିଁ। ଆଉ ଗୋଟେ ଜିନିଷ, ଏଇ ଯେଉଁ ତୁମର ଗୋଟେ ସରକାର ନିୟମ ବାହାରିଥିଲା ଯେ ଯେଉଁମାନେ କନଭର୍ଟ ହେଇଯାଇଛନ୍ତି ତାଙ୍କର କୌଣସି ସୁବିଧା ପାଇବେନି ଏସ୍ ଟି ଏସ୍ ସି କୋଟାର, ଏଟା ବି ଗୋଟେ ପ୍ରକାରର ବିଫଳ ହେଇଯିବ। କାହିଁକିନା ସୁପ୍ରିମକୋର୍ଟର ଗୋଟେ ଡିସିସନ୍ ଅଛି ଯେ ମଣିଷର କାଷ୍ଟଟା ତାର ଜନ୍ମରୁ ମିଳିଥାଏ, ଆଉ ସେଇଟା କୌଣସି ମାନେ କୌଣସି ଉପାୟରେ ସେଇଟା ଚେଞ୍ଜ ହେବ ନାହିଁ। ନା ସେଇଟା ବାହାଘର କଲେ ଚେଞ୍ଜ ହେବ, ନା ସେଇଟା ତୁମେ ଜାତି କନଭର୍ସନ୍ କଲେ ଚେଞ୍ଜ ହେବ। ତୁମର ରିଲିଜିଅନ୍ ଚେଞ୍ଜ ହେଇପାରେ, ତୁମର ଫେଥ୍ ଚେଞ୍ଜ ହେଇପାରେ, ମାନେ ତୁମର ବିଶ୍ୱାସ ଚେଞ୍ଜ ହେଇପାରେ, ଆଉ ରିଲିଜିଅନ୍ ଜାତି ଧର୍ମ ପାଇଁ ଇଂଲିଶରେ ପ୍ରପର୍ ୱାର୍ଡ଼ ନାହିଁନି। ତ ୱାର୍ଡ଼ ତିନିଟା ୟୁଜ୍ ହେଇଛି ଏଠି, କାଷ୍ଟ, ରିଲିଜିଅନ୍, ଫେଥ୍। ରିଲିଜିଅନ୍ ଆଉ ଫେଥ୍ ତୁମର ଚେଞ୍ଜ ହେଇପାରିବ, କିନ୍ତୁ କାଷ୍ଟ ଚେଞ୍ଜ ହେଇପାରିବନି। ସେଇ ହିସାବରେ ଯେ କେହି ବି ଆଦିବାସୀ ସମ୍ପ୍ରଦାୟରେ ଜନ୍ମ ହେଇଛି, ସେ ମଲାତକ ଆଦିବାସୀ ଥିବ, ସେ ମଲାତକ ସେ ସୁବିଧା ପାଇବ, ତାଠୁ ସେ ସୁବିଧା କେହି ନେଇପାରିବେନି। ସେ ଠକାମି, ଭଣ୍ଡାମି, ଲୋଭ ଯାହାରେ ବି ହେଇକି ହେଇଥାଉ କି ନିଜ ପର୍ସନାଲ୍ ସ୍ୱାର୍ଥ ପାଇଁ ନେତାଗିରି କରିବା ପାଇଁ କି ଗୋଟେ ସମୂହର ଲିଡ଼ର ହେବା ପାଇଁ ସେ ଯଦି ବି କନଭର୍ଟ ହେଇଛି, ତାର ସୁବିଧାଟା ଆମେ ଛଡ଼େଇ ପାରିବା ନାହିଁ ଏଇଟା। ତାପରେ ଆଉ ଗୋଟେ ଜିନିଷ, ଯେଉଁ ଏସ୍ ଟି ଏସ୍ ସିର ସୁବିଧା ରହିଛି, ସେ ଏସ୍ ଟି ଏସ୍ ସିର ସୁବିଧା ଜଣେ ଜେନେରାଲ୍ ବି ପାଇପାରିବ। କେମିତି ନା ଏଠି କୁହାହେଇଛି ଯେ ଯଦି ଇଣ୍ଟରକାଷ୍ଟ ମ୍ୟାରେଜ୍ ହୁଏ, ଯଦି ଏସ୍ ଟି ଜଣେ ଜେନେରାଲ୍ କାଷ୍ଟକୁ ମ୍ୟାରେଜ୍ ହେଉଛି, ତାହେଲେ ତାଙ୍କର ଯେଉଁ ଇଣ୍ଟରକାଷ୍ଟରୁ ଯେଉଁ ଛୁଆଟା ଜନ୍ମ ହେବ ତାର ଜାତିଟା କେମିତି ନିର୍ଦ୍ଧାରଣ ହେବ? ସିଏ ଜେନେରାଲ୍ ହେବ ନା ଏସ୍ ଟି, ଏସ୍ ସି କି ଓ ବି ସି ହେବ? ତାର ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ଅଛି ଯେ ସେଠି ସେ ଛୁଆ ଡିସାଇଡ଼୍ କରିପାରିବ ଯେ ସିଏ କେଉଁ ମାନେ ଜାତି ନେବ, ସିଏ କେଉଁ କାଷ୍ଟରେ ଯିବ। ସେ ଯଦି ମାଆର ତାର ଜାତିରେ ଯଦି ବଢ଼ିଥିବ, ମାଆର ସଂସ୍କାର ପାଇଥିବ, ତାଙ୍କର ସମ୍ପ୍ରଦାୟ ହିସାବରେ ବଢ଼ିଥିବ, ସେ ଚାହିଁବ ଯଦି ସେଇଟା ନେଇପାରିବ। ଆଉ ଯଦି ସିଏ ଜେନେରାଲ୍ ତାର ବାପା ତରଫରୁ ବଢ଼ିଥିବ, ତାର ବାପାର ସଂସ୍କାର ପାଇଥିବ, ତାର ବାପାର ମାନେ ଯେଉଁ ମାହୋଲ ଥିବ ସୋସାଇଟି ସମାଜର ସେଗାରେ ବଢ଼ିଥିବ, ତାହେଲେ ସେ ସେଇଟା ନେଇପାରିବ। କିନ୍ତୁ ଜଣେ ଯଦି ଲାଭ ଉଠେଇତେ ଚାହିଁବ, ସିଏ କହିବ ଯେ ନାଇଁ, ମୁଁ ମୋର ମାଆର ଟାଇଟେଲଟା ନେବି। ସେ ତାର ବାପା ଘରେ ରହିବ, ବାପ ଏଠି ଖାଇବ, ସବୁ କରିବ, ତାଙ୍କର ସମାଜରେ ରହିବ, ତାଙ୍କର ବଂଶରେ ରହିବ। କିନ୍ତୁ ସେ ଯଦି ଚାକିରି ବାକିରି ଗୋଟେ ପାଇତେ କି ଏସ୍ ଟି ଏସ୍ ସି କୋଟାର କିଛି ଫାଇଦା ନେଇତେ ଚାହିଁବ, ସିଏ ଗୋଟେ କାଟିଦେବ ସାର୍ଟିଫିକେଟ୍। କି ଅଛି କହିବ ଯେ ମୋର ମା ଠୁ ମୁଁ ଇଏ ହେଇଛେ, ଆମର ମାଆର ସମ୍ପ୍ରଦାୟ ଯେଉଁଟା ସେଇଆଡ଼ୁ ମୁଁ ବଢ଼ିଛେ କହିକି ଗୋଟେ ସାର୍ଟିଫିକେଟ୍ କାଢ଼ିବାରେ କି ଅଛି? ଚାକିରି ତ ପାଇବ, ସବୁ ପ୍ରକାର ସୁବିଧା ପାଇବ। ତ ଟିକେ ଏଇଟାରେ ୟା ପରେ ବି ଆହୁରି ଅଛି। ଏ ଜାତି, ଧର୍ମ, ବର୍ଣ୍ଣ ଏସବୁ ବିଷୟରେ ଲୋକଙ୍କର ଧାରଣା ନାହିଁନି, କାରଣ ଆଜିକାଲି ଲୋକ ସବୁ ଅଲଗା ଅଲଗା ମୋଟିଭରେ ନିଜ ନିଜ ସ୍ୱାର୍ଥରେ ରହୁଛନ୍ତି, କେହି ଏଗାରେ ମୁଣ୍ଡ ଖେଳଉନାହାନ୍ତି। ଆଉ ଗୋଟେ ଆମର ଗତ ବର୍ଷ କି ତା ଆଗ ବର୍ଷ ଗୋଟେ ମୁଁ ଭିଡ଼ିଓ ବନେଇଥିଲି, ଯେଉଁଟାରେ ମୁଁ କହିଥିଲି ଯେ ମୁଁ ଖ୍ରୀଷ୍ଟିଆନ ହେଇଯାଇଛେ। ସେଇ ଭିଡ଼ିଓଟା ନେଇକିରି ବହୁତ ଲୋକ ମୋତେ ବହୁତ କିଛି ପ୍ରଶ୍ନ ପଚାରିଥିଲେ। ତ ସେଇଟା ମୁଁ ଖାଲି ଚୁପ୍ ଥିଲି, ମୁଁ ଖାଲି ଶୁଣୁଥିଲି ଆଉ ଜଗୁଥିଲି ଯେ କିଏ କିଏ ମୋତେ କି କି ପ୍ରଶ୍ନ ପଚାରୁଛନ୍ତି। ମୁଁ ଷ୍ଟଡ଼ି କରୁଥିଲି ଯେ କାହା ମନରେ କେତେ ନଲେଜ୍ ଅଛି ଜାତି, ଧର୍ମ, ବର୍ଣ୍ଣ ବିଷୟରେ, ଆଉ ସେଇ ହିସାବରେ ମୁଁ ଯାହା ଯାହା ସବୁ ପ୍ରତିକ୍ରିୟା ପାଇଛେ ତାର ଗୋଟେ ଗୋଟେ ଉତ୍ତର ଦେବି। ସେଠି ଖାଲି ମୂର୍ଖର ଅଭାବ ନାହିଁ ଦୁନିଆରେ, ଖାଲି ଆମେ ମୂର୍ଖ ବୋଲି ନାହିଁ, ଆମଠୁ ବି ବଡ଼ ବଡ଼ ମୂର୍ଖ ଅଛନ୍ତି। ମାନେ ତାଙ୍କର ମୂର୍ଖତାଟା ହାତୀଠୁ ବି ବଡ଼, ଡାଇନୋସରଠୁ ବି ବଡ଼ ତାଙ୍କର ମୂର୍ଖତା। ଆଉ ସେ ମୂର୍ଖତା ମାନେ ଖାଲି ଯିଏ ଲେଖାପଢ଼ା ଜାଣିନି ସିଏ ମୂର୍ଖ ନାହିଁ, ବଡ଼ ବଡ଼ ଓକିଲକା ବି ମୂର୍ଖ ଥାନ୍ତି, ବଡ଼ ବଡ଼ ପଣ୍ଡା ଶଙ୍କରାଚାର୍ଯ୍ୟ ବି ମୂର୍ଖ ଥାନ୍ତି, ଆଉ ବଡ଼ ବଡ଼ ଅଫିସର ବି ମୂର୍ଖ ଥାନ୍ତି। ସାମାନ୍ୟ ଜ୍ଞାନ ଯାହାଠି ନଥାଏ। ଆଉ ସେଇ ସାଧାରଣ ଜ୍ଞାନ ଏଇ ଜାତି, ଧର୍ମ, ବର୍ଣ୍ଣ ବିଷୟରେ ଏଗା ସବୁ ମୁଁ ଗୋଟେ ପରେ ଗୋଟେ କହିବି, କେମିତି ଜାତି, ଧର୍ମ, ବର୍ଣ୍ଣ କିସ ହୁଏ, ପୂର୍ବପୁରୁଷ କିସ, ଆଉ ବର୍ଣ୍ଣ ଶଙ୍କର କିସ, ଏସବୁ ବିଷୟରେ ମୁଁ ଗୋଟେ ଗୋଟେ ଛାଡ଼ିବି। ଆଉ ସବୁ ବୁକା ଲୋକମାନେ, ଆଉ ଗୋଟେ ଆନ୍ଦପୁରିଆ ମହନ୍ତର ଗୋଟେ କଥା କହିବି। ଆନ୍ଦପୁରିଆ ମହନ୍ତଟା ମୋତେ ସିଏ କହିଲା ଯେ ତୁ ଖ୍ରୀଷ୍ଟିଆନ ହେଇଯାଇଛୁ, ଖ୍ରୀଷ୍ଟିଆନ ତୋର ଭିଡ଼ିଓରେ ଅଛି। ତ ମୁଁ ତାକୁ ବି ସେଇଟା ତାକୁ କି କି କହିଥିଲି କି ନାହିଁ ସେଗା ବି ସବୁ ଗୋଟେ ଭିଡ଼ିଓରେ କହିବି, ଏଇଟା ଛୋଟ ହେଇଯାଉଛି। କିନ୍ତୁ ଆଗେ ମୋର ଏଇ ଭିଡ଼ିଓରେ ଏଇଟା ରିକ୍ୱେଷ୍ଟ ଯେ ଯିଏ ଯିଏ ବି କନଭର୍ଟ ହେଇଛନ୍ତି ଆମର ମାଝୀ କୁଲ ଲୋକମାନେ ଆଦିବାସୀ ସମ୍ପ୍ରଦାୟର, ସେମାନଙ୍କୁ ଦଗଲା କୁଲ କି ଦଗଲା ମାଝୀ କହିବେନି, ସେମାନଙ୍କୁ ଦଗଲା ଖ୍ରୀଷ୍ଟିଆନ କହିବେ। ନିଜର ସମ୍ପ୍ରଦାୟଟାର ନାମ ଆଗରେ ଦଗଲାଟା ଲଗାଇବେନି। କାରଣ ମାଝୀ କୁଲ ଏମାନେ ସବୁଠୁ ବିଶ୍ୱାସୀ ଲୋକ। ରାଜାମାନଙ୍କର ଏମାନେ ସବୁଠୁ ବିଶ୍ୱାସୀ ଥିଲେ। ଏମାନେ ଯୁଦ୍ଧ ଫୁଦ୍ଧ ବି କରୁଥିଲେ, ସେ ଜଙ୍ଗଲର ସୁରକ୍ଷା ବି ତାଙ୍କର ଉପରେ ଥିଲା। ତ ଏମାନଙ୍କୁ ଦଗଲା କହିବ ନାହିଁ, ଦଗଲା ଶବ୍ଦଟା ଅଲଗା ଆଡ଼େ ଲଗାଇବ। ଆଉ ବାକି ଜିନିଷଟା ସେଇଟା ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ମୁଁ ବନେଇବି ପ୍ରତିକ୍ରିୟାଟା, ଯେ ଜାତି ଧର୍ମ ବର୍ଣ୍ଣ କିସ, ମୁଁ ଖ୍ରୀଷ୍ଟିଆନ ହେଇଥିଲି କେମିତି, ଖ୍ରୀଷ୍ଟିଆନରୁ ବାହାରିଲି କେମିତି, କି କିସ କି ଅଛେ ବର୍ତ୍ତମାନ। ଆଉ ସେ ମହନ୍ତମାନଙ୍କୁ, ସେ ଓକିଲମାନଙ୍କୁ, ଆଉ ସେ ବଡ଼ ବଡ଼ ସାଇଣ୍ଟିଷ୍ଟମାନଙ୍କୁ, ସେ ବୋକା ପଣ୍ଡିତମାନଙ୍କୁ କି କି ଉତ୍ତର ଦେଇଛେ, ସେଇଟା ମୁଁ କହିବି, ଜଣେଇବି। ଆଜି ପାଇଁ ଏତିକି ଥାଉ, କାରଣ ବହୁତ ଦିନ ହେଲା ନ୍ୟୁଜ୍ ଫ୍ୟୁଜ୍ ବନେଇ ନେଇଥିଲି। ଏଇଟା ନ୍ୟୁଜ୍ଟା ଷ୍ଟାର୍ଟ ହେଲା ମାନେ ଏଇନା ନ୍ୟୁଜ୍ ନ କଲେ ଲୋକ ଜାଣିପାରୁନାହାନ୍ତି ବହୁତ ଜିନିଷ। ତେଣୁ ଆମକୁ ଆକ୍ଟିଭ୍ ରହିତେ ହେବ ଆଉ ଗୋଟେ ଗୋଟେ ଜିନିଷ ପ୍ରତ୍ୟେକ ଦିନ କହିତେ ହେବ। ଧନ୍ୟବାଦ। ଆଉ ଆମ ଭଳିଆ ମୂର୍ଖ ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ। ମୂର୍ଖ ସମାଜ ଜିନ୍ଦାବାଦ।